ଆଜ୍ଞା ସାର୍ ଆପଣଙ୍କର ଯୋଉ ମୋବାଇଲ କନେକ୍ସନ ଲଗେଇଛନ୍ତି ଏବେ ଏୟାରଟେଲ ଯେମିତି ହଇରାଣ କରୁଛି ଆମେ ସାଟିସ୍ଫାକ୍ସନ ନୁହଁ ତା ଦେହରେ। ନେଟୱାର୍କ ନାହିଁ, କୋଉଠି ଗୋଟେ ବସି ନେଟ୍ ଚଲେଇବା ପାଇଁ ଦେଖିଲା ବେଳକୁ ଖୁଣ୍ଟି ଲିଭି ଯାଉଛି, ଗୋଟେ ଖୁଣ୍ଟି ଆମକୁ ଯେମିତି ଲାଗୁଛି ଯେ ଆମକୁ ଦୟା କରୁଛୁ ନା କଣ। ନେଟୱାର୍କ ପାଉନି ଠିକ ଅଛି, କିନ୍ତୁ ଏଟା ତ ସାଟେଲାଇଟ ରୁ ଡାଇରେକ୍ଟ ଆସୁଛି ନା। ନୁହଁ ଆପଣଙ୍କର ମୋବାଇଲ କମ୍ପାନୀ ସାଙ୍ଗରେ ସବୁ ଟାଇ ଅପ୍ ହେଇଛି। ଯିବୁ କଣ ପାଇଁ ଭାଇ ନେଟୱାର୍କ ଆସୁନି, କହିବେ ଆପଣ 5G ମୋବାଇଲ କିଣନ୍ତୁ, କାହିଁକିନା 5G ଚାରିଆଡେ ହେଇଗଲାଣି, ତ 4G ନେଟୱାର୍କ ଆସୁନାହିଁ। 5G ନେଟୱାର୍କ 5G ର ମୋବାଇଲ କିଣିଲେ ଏକ୍ସଟ୍ରା ପଇସା। ଆମେ ଏଇ 319 ରିଚାର୍ଜ କରୁଛୁ, ସେତେବେଳେ ହେଇଯିବ 399, 319 ରେ ଆମର ମାସେ ଚାଲିଯାଉଛି, କିନ୍ତୁ ସେତେବେଳେ 399, 599, 499 ତିନିଟା ସବୁ ଆପଣ ସବୁ ଟାଇ ଅପ୍ ହେଇକି ଅଛି, କିନ୍ତୁ ଆମର କୌଣସି ମାନେ ସାଟିସ୍ଫାକ୍ସନ ମିଳୁନି ଏୟାରଟେଲରେ। ତାପରେ ବି ସିମ୍ ଟା ତ ପଡିଛି ଛାଡ, ବୁଝିଲେ କି। ପ୍ରତି ମାସ 2GB ଡାଟା ସରିପାରୁନି, ଦିନ 2GB ଡାଟା ସରିପାରୁନି, ନେଟ୍ ଏତେ ସ୍ଲୋ। ତ ମିନିଟେ 5 ମିନିଟରେ ସେଇ 5G ମୋବାଇଲ 10 ମିନିଟରେ 2GB ସରିଯାଉଛି। କଣ ଦିନ ମାନ ସେ ଚିକୁଟି ହେଇ ଦେଖିଲା ସେ 2GB ହିଁ ସରୁନି।